ପ୍ର ସ୍ଥଳର ମୋ ପ୍ରିୟ ଭାଇ ଭଉଣୀ ଆମ ପ୍ରିୟ ଆପମା ସମସ୍ତଙ୍କୁ ଆଜି ମୁଁ ଆପଣମାନଙ୍କ ନିକଟରେ ବାଇବେଲର ନୂତନ ନିୟମର ପ୍ରଥମ ତିମଥିର ତିନି ଅଧ୍ୟାୟ ପଠନ କରିବାକୁ ଯାଉଛି ଏହି କଥା ସତ୍ୟ କେହି ଯଦି ଅଧ୍ୟକ୍ଷ ପଦ ପାଇବାକୁ ଆକାଂକ୍ଷା କରନ୍ତି ତେବେ ସେ ଉତ୍ତମ କାର୍ଯ୍ୟ ବାଞ୍ଚା କରନ୍ତି ଅତୈବ ଅଧ୍ୟକ୍ଷଙ୍କର ଅନିନ୍ଦେନ ହେବା ଆବଶ୍ୟକ ସେ ଅବଶ୍ୟ ଏକ ସ୍ତ୍ରୀର ସ୍ଵାମୀ মিতভোগী সুবুদ্ধি সদাচাৰী আতিথ্যপ্ৰিয় শিক্ষা দান নিপু হেৰি মদ্যায় কি বাদপ্ৰিয় ন হৈ বৰং মূদুশীল নিৰ্ধ হে নিজ পৰিবাৰ উত্তম ৰূপে শাসন কৰকে আপোনাৰ সন্তান মানুহ বসীভূত কৰি ৰখিব আপোনাৰ পৰিবাৰক শাসন কৰিব জানে নাহি ত কি পৰি ঈশ্বৰৰ মণ্ডলীৰ তত্ব নেব ସେ ନୂତନ ଶିକ୍ଷା ହୋଇ ନଥିବେ କାଳେ ଅସାର ଗର୍ବୀ ହୋଇ ଶହେ ସଦୃଶ ଦଣ୍ଡ ଗ୍ରସ୍ତ ହେବେ ତାହାଙ୍କର ମଧ୍ୟ ବାହାର ଲୋକଙ୍କ ଠାରୁ ସୁଖ୍ୟାତି ପ୍ରାପ୍ତ ହେବା ଆବଶ୍ୟକ କାଳେ ସେ ନିନ୍ଦା ପାଇଁ ଶୟତାନର ଫାନ୍ଦରେ ପଡିବେ ସେହି ପ୍ରକାରେ ସେବକ ମାନଙ୍କର ସୁଧ ବିବେକରେ ବିଶ୍ୱାସର ନିକୋଡ଼ ତତ୍ଵ ଅବଲମ୍ ଅବଲମ୍ବନ କରି ଗମ୍ଭୀର ଛଳନା ବାକ୍ୟ ରହିତ ମଦ୍ୟପାନରେ ଅନାଶକ୍ତ ଓ କୁଶିତ ଧନ ଲାଭରେ ନିର୍ଲଭ ହେବା ଆବଶ୍ୟକ ସେମାନେ ମଧ୍ୟ ପ୍ରଥମ ପରୀକ୍ଷିତ ହୁଅନ୍ତୁ ପୁଣି ନିର୍ଦ୍ଦୋଷ ଦେଖାଗଲେ ସେବକ ପଦରେ ନିଯୁକ୍ତ ହୁଅନ୍ତୁ ସେହି ପ୍ରକାରେ ସ୍ତ୍ରୀମାନଙ୍କର ମଧ୍ୟ ପରନିନ୍ଦାକାରିଣୀ ନ ହୋଇ ଗମ୍ଭୀରା ମିତାଚାରିଣୀ ଓ ସମସ୍ତ ବିଷୟରେ ବିଶ୍ୱସ୍ତ ହେବା ଆବଶ୍ୟକ ସେବକମାନେ ଏକ ସ୍ତ୍ରୀର ସ୍ୱାମୀ ହୁଅନ୍ତୁ ପୁଣି ଆପଣା ଆପଣା ସନ୍ତାନମାନଙ୍କୁ ଓ ପରିବାରକୁ ଉତ୍ତମ ରୂପେ ଶାସନ କରନ୍ତୁ କାରଣ ଯେଉଁମାନେ ଉତ୍ତମ ରୂପେ ସେବକ କର୍ମ କରିଅଛନ୍ତି ସେମାନେ ଆପଣ ଆପଣ ନିମନ୍ତେ ସୁଖ୍ୟାତି ଓ ଖ୍ରୀଷ୍ଟ ଯିଶୁଙ୍କ ଠାରୁ ବିଶ୍ୱାସ ମୂଳକ ବିପୁଳ ସାହସ ଲାଭ କରିବେ ମୁଁ ଶୀଘ୍ର ତୁମ ନିକଟକୁ ଯିବି ବୋଲି ଆଶା କରୁଅଛି ମାତ୍ର ଯେବେ ମୋର ବିଳମ୍ବ ହୁଏ ତେବେ ଈଶ୍ୱରଙ୍କ ଗୃହରେ ଅର୍ଥାତ୍ ସତ୍ୟର ସ୍ତମ୍ଭ ଓ ଭିତ୍ତିମୂଳ ସ୍ୱରୂପ ଜୀବିତ ଈଶ୍ୱରଙ୍କ ମଣ୍ଡଳୀରେ କିପରି ଆଚରଣ କରିବାକୁ ହୁଏ ତାହା ଯେପରି ତୁମେ ଜ୍ଞାତ ହୁଅ ଏହେତୁ ଏହି ସମସ୍ତେ ତୁମ ନିକଟକୁ ଲେଖୁଅଛି ଈଶ୍ୱର ପରାୟଣତା নিগুড় তত্ত্ব যে মহৎ এ সমস্ত স্বীকার করতে তাহা এই সে দেহবন্ত হয়ে প্রকাশিত হলে আত্মার ধার্মিক হয়ে প্রমাণিত হলে দূত মান দ্বারা দেখা গলে জাতি মান প্রচারিত হলে জগতরে বিশ্বাস প্রাপ্ত হলে গৌরবরে গৃহীত হলে আ মেড এশ্বর বাক্য ধন্যবাদ মো প্রিয় ভাই ভাণী প্রিয় আত্মা সমস্ত যদি আপনার এই ভিডিওটি ভাল লাগে অাইক করুন সেয়ার করুন সবসক্রাইব করুন